କାଲିଠୁ ତାତିରେ ଲାଗିବ ବ୍ରେକ୍, ସାତରୁ ବଦଳିବ ପାଗ, ଖରାରେ ସିଝୁଛି ସାରା ଓଡ଼ିଶା, ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର, ଯାହାକୁ ନଜର ରଖି ହିଟ୍ ୱେଭ୍ର ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ତାତିର ସ୍ଥିତି। ହେଲେ ସାତ ସମ୍ପୂର୍ଣ୍ଣ ଅପଡ଼େଟ୍ ଶୁଣିବା ପାଇଁ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏମିତି ନ୍ୟୁଜ୍ ସର୍ବପ୍ରଥମେ ପହଞ୍ଚିପାରିବ। ପଶ୍ଚିମ ଝଡ଼ ପ୍ରଭାବିତ କରିବ ସାରା ରାଜ୍ୟକୁ। 7 ଓ 8 ତାରିଖରେ କାଳବୈଶାଖୀ ବର୍ଷା ଆଣିବ ସାମାନ୍ୟ ଆଶ୍ୱସ୍ତି। ଅନେକ ସ୍ଥାନରେ 50ରୁ 70 ପ୍ରତିବେଗରେ ଆର୍ଦ୍ରତା ରହିଛି। ଉଷ୍ମ ଓ ଆର୍ଦ୍ର ସ୍ଥିତି ଆହୁରି 3 ଦିନ ଲାଗି ରହିବ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଆଜି କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, ବଲାଙ୍ଗୀରରେ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଉଷ୍ମ ରାତିରେ ସ୍ଥିତିକୁ ନେଇ ବଲାଙ୍ଗୀର, ବୌଦ୍ଧ, ଭଦ୍ରକ, କନ୍ଧମାଳ ୟେଲୋ ୱାର୍ଣ୍ଣିଂ ଜାରି କରିଛି। 6 ତାରିଖରେ 6 ଜିଲ୍ଲାକୁ ହିଟ୍ ୱେଭ୍ ନେଇ ଆଲର୍ଟ ଜାରି ହୋଇଛି। ସେପଟେ 42 ଡିଗ୍ରୀ ଛୁଇଁଲା 2 ସହରର ତାପମାତ୍ରା। ଗତକାଲି ମାଲକାନଗିରି ଓ ବୌଦ୍ଧରେ ତାତି 42 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି 40 ଡିଗ୍ରୀ ଟପିଛି 11 ସହରର ତାପମାତ୍ରା। ବଲାଙ୍ଗୀର ଓ ଅନୁଗୁଳ 41.7 ଡିଗ୍ରୀ, ଝାରସୁଗୁଡ଼ା 41.6 ଡିଗ୍ରୀ, ଟିଟିଲାଗଡ଼, ଭବାନୀପାଟଣା 41 ଡିଗ୍ରୀ, ନୂଆପଡ଼ା 40.4 ଡିଗ୍ରୀ, ରାଉରକେଲା 40.2 ଡିଗ୍ରୀ, ସୁନ୍ଦରଗଡ଼ 40.1 ଡିଗ୍ରୀ, ତାଳଚେର 40 ଡିଗ୍ରୀ ତାପମାତ୍ରା ରହିଥିଲା। ଚାଲନ୍ତୁ ଦେଖିବା ଏ ବିଷୟରେ ଏକ ସ୍ପେଶାଲ ରିପୋର୍ଟ। ସକାଳୁ ପୁରା ରାଜ୍ୟରେ ଖରା, ଗରମ, ଗୁଳୁଗୁଳି ଅସହ୍ୟ ହେଉଛି। ସକାଳ 8ଟା ବାଜିବା ସୁଦ୍ଧା 7ଟି ସହରର ତାପମାତ୍ରା 30 ଡିଗ୍ରୀରେ ଉପରେ ରହିଥିବା ରେକର୍ଡ କରାଯାଇଛି। କେନ୍ଦୁଝରରେ ପାରଦ 32.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଚାନ୍ଦବାଲିରେ 31.6 ଡିଗ୍ରୀ, ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 31.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଭାବରେ ବାଲେଶ୍ୱରରେ 30.8, ଝାରସୁଗୁଡ଼ା ଓ ସମ୍ବଲପୁରରେ ତାପମାତ୍ରା 30.6 ଡିଗ୍ରୀ ରହିଛି। ଅସହ୍ୟ ତାତିରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ପ୍ରବଳ ଖରାକୁ ନେଇ ଆଜି 5 ଜିଲ୍ଲା, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, ବଲାଙ୍ଗୀରରେ ହିଟ୍ ୱେଭ୍ ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆହୁରି 2 ଦିନ ତାତି ଓ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ। ଆସନ୍ତା 7 ଏବଂ 8 ତାରିଖରେ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବା ନେଇ ସମ୍ଭାବନା ରହିଥିବା ପୂର୍ବାନୁମାନ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଅଭୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଭୟ, ବର୍ତ୍ତମାନ ଯଦି ଆମେ ଦେଖିବା ବିଭିନ୍ନ ସ୍ଥାନରେ ପ୍ରବଳ ମାତ୍ରାରେ ଖରା, ଗରମ, ଗୁଳୁଗୁଳି ହେଉଛି, କେନ୍ଦୁଝରରେ ଆପଣ କିଭଳି ଚିତ୍ର ଦେଖୁଛନ୍ତି? ଖରା, ଗରମ କିଭଳି ହେଉଛି ଅନୁଭୂତ ସେଠାରେ? ଦେଖନ୍ତୁ, ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲା ଘଟଣାର ମା ତାରିଣୀଙ୍କ ପୀଠ ସମ୍ମୁଖରେ। ବର୍ତ୍ତମାନ ଯାହା ଆମେ ଶ୍ରଦ୍ଧାଳୁଙ୍କୁ, ଦର୍ଶକମାନଙ୍କୁ ଦେଖାଇବା, ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି। ପ୍ରଚଣ୍ଡ ଖରା ଏବଂ ଗୁଳୁଗୁଳି ଏବଂ ଘଟଗାଁ ମା ତାରିଣୀଙ୍କ ପୀଠ ପରିସର ଦେଖନ୍ତୁ, ପ୍ରତିଦିନ ଏଠାକୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ବର୍ତ୍ତମାନ ଯେଉଁ ପରିମାଣରେ ବର୍ତ୍ତମାନ ଏଠି ଗରମ ଏବଂ ଗୁଳୁଗୁଳି ହେଉଛି, ଗତକାଲିଠାରୁ ଆମେ କହିପାରିବା ଯେ ଏଠାରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ଲାଗି ରହିଛି। ସେଥିପାଇଁ ଏଠାରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଅପେକ୍ଷାକୃତ କମ୍ ରହିଛି ଏବଂ ଏତେ ମାତ୍ରାରେ ବର୍ତ୍ତମାନ ଗରମ ଏବଂ ଗୁଳୁଗୁଳି ହେଉଛି ସମଗ୍ର ଜିଲ୍ଲାରେ, ଯେ ଘର ଭିତରେ ଏବଂ ଘର ବାହାରେ ଏକ ପ୍ରକାର ଏଠୁ ବାହାରିବା ମୁସ୍କିଲ ଏବଂ ଯେତିକି ପରିମାଣରେ ଏଠିକି ଶ୍ରଦ୍ଧାଳୁ ଆସିବା କଥା ଘଟଗାଁ ମା ତାରିଣୀଙ୍କ ପୀଠକୁ, ଗରମ ଏବଂ ଖରା ଗୁଳୁଗୁଳିକୁ ନେଇକରି ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ କମି ଅପେକ୍ଷାକୃତ କମ୍ ରହିଛି। ଜଣେ ଅଛନ୍ତି ସ୍ଥାନୀୟ ଲୋକ, ଜନସାଧାରଣ, ତାଙ୍କୁ ଆମେ ପଚାରିବା କେତେ ପରିମାଣ ଏଠି ଗରମ ହେଉଛି କହିଲେ। ପ୍ରବଳ ଆଜ୍ଞା ଗରମ ହେଉଛି ସକାଳୁ, ଆଜ୍ଞା ମାନେ ଠିକ 9ଟା 10ଟା ହେଇଗଲା ବେଳକୁ ଗରମ ଷ୍ଟାର୍ଟ ହେଇଯାଉଛି, ପୁରା 3ଟା ପର୍ଯ୍ୟନ୍ତ ପ୍ରବଳ ଗରମ ରହୁଛି। ଆଉ ଭକ୍ତମାନେ ଯାଉଛନ୍ତି ଆସୁଛନ୍ତି କିନ୍ତୁ ଭାରି ହଇରାଣ ହେଉଛନ୍ତି। ଆମର 9 ତାରିଖରୁ ଆଜ୍ଞା ଯାତ୍ରା ଆମର ଆରମ୍ଭ, ପଣା ସଂକ୍ରାନ୍ତି ଯାତ୍ରା, ଆଜ୍ଞା ଚୈତି ଯାତ୍ରା ଏପ୍ରିଲ 9ରୁ 15 ଯାଏଁ ହେବ ଆଜ୍ଞା, ପ୍ରବଳ ଲୋକଙ୍କ ସମାଗମ। କିନ୍ତୁ କ'ଣ ହେଉଛି ନା ଖରାରେ ଆଜ୍ଞା ଯେଉଁ ପିଚୁ ରାସ୍ତା ତାତି ଯାଉଛି,
ଲୋକ ଆଜ୍ଞା ଆସିପାରୁନାହାନ୍ତି, ଯାଉଛନ୍ତି ଭାରି କଷ୍ଟରେ ଆଜ୍ଞା, ଓ ହେଇକି ବହୁତ କଷ୍ଟ।